ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ ବାଳକାଟି ବଜାର ସମୟ ଅପରାହ୍ନ ଜଣେ ଅତି ବୟସ୍କ ବୃଦ୍ଧ କାନ୍ଧରେ ପାଣିଭାର ଧରି ଚାଲିଥାନ୍ତି। ଅବଶ୍ୟ ଏଭଳି ଦୃଶ୍ୟ ପ୍ରାୟତଃ ଆଉ ଦେଖିବାକୁ ମିଳୁନି। ଦୁଇଟି ଟିଣ ଡବାକୁ ଭାର କରି ସେ ପାଣି ବୋହି ରାସ୍ତା ପାରି ହେଉଥାନ୍ତି। ଆମେ ଭାବିଲୁ ସେ ବୋଧେ ନିଜ ଘର ପାଇଁ ପାଣି ନେଉଛନ୍ତି, କିନ୍ତୁ ଘରକୁ ନେଲେନି, ବରଂ ଗୋଟିଏ ହୋଟେଲ କଡ଼ରେ ଥିବା ଏକ ଡ୍ରମ୍ରେ ନେଇ ପାଣି ଢାଳିଲେ। ବୃଦ୍ଧଙ୍କ ବୟସ ଆଉ ସେ ବୋହୁଥିବା ପାଣିଭାର ଦେଖି ପ୍ରକୃତ କଥା କଳନା କରିହେଲାନି, ତେଣୁ ପାଖକୁ ଯାଇ ପଚାରିଲୁ, କ'ଣ ଏ ହୋଟେଲ ଆପଣଙ୍କର କି? ସେ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ନା ବାବା, ଏ ହୋଟେଲ ମୋର ନୁହେଁ, ମୁଁ ଏଠାକୁ ପାଣି ଯୋଗାଏ। ବାସ୍ ଏତିକିରେ ଜାଣିଗଲୁ କି ଏ ବୟସରେ ବି ତାଙ୍କୁ ଜୀବନ ସଂଘର୍ଷ କରିବାକୁ ପଡ଼ୁଛି, ନିଜର ପରିବାର ପେଟ ପୋଷିବାକୁ ଜାରି ରହିଛି ସଂଗ୍ରାମ। ନାଁଟି ତାଙ୍କର ବୀର ମୁଦୁଲି, ଘର ଭୁବନେଶ୍ୱର ଉପକଣ୍ଠ ବାଳକାଟି ମୁଦୁଲି ସାହିରେ। ମାଟିରେ ହାଣ୍ଡି ମାଠିଆ ଗଢ଼ିବା ହେଉଛି ବ୍ୟବସାୟ। ସ୍ତ୍ରୀ ଥିଲାବେଳେ ହାଣ୍ଡି ମାଠିଆ ଗଢ଼ୁଥିଲେ, ସମୟକ୍ରମେ ସ୍ତ୍ରୀ ଚାଲିଗଲେ ଆରପାରିକୁ, ଆଉ ପରିବାର ଭରଣ ପୋଷଣ କେମିତି କରିବେ ସେହି ଚିନ୍ତାରେ କୌଳିକ ବୃତ୍ତି ଛାଡ଼ିଲେ, କାରଣ ସେଥିରେ ରୋଜଗାର ଏତେ ନଥିଲା ଯେ ପରିବାର ପୋଷି ହେବ। ତେଣୁ କାନ୍ଧରେ ବାହୁଙ୍ଗି ଏବଂ ଟିଣ ଦୁଇଟି ଧରି 33 ବର୍ଷ ତଳେ ବାଳକାଟି ବଜାରରେ ପାଦ ଦେଲେ। ଦୋକାନ ଦୋକାନ ବୁଲି ବଜାରର ପ୍ରାୟ 20ରୁ 25ଟି ଦୋକାନ ଆଉ ହୋଟେଲରେ ପାଣି ଦେଇ ଆସୁଥିଲେ। ଏଥିରୁ ଯାହା ମିଳେ ପୁରା ପରିବାର ଖାଇ ପିଇ ବଞ୍ଚିଯାଆନ୍ତି। ସେତେବେଳେ 1 ଟଙ୍କାକୁ 4 ଭାର ପାଣି ଥିଲା। ରାତିଦିନ ପାଣି ବୋହି ବୋହି ରୋଜଗାର କରୁଥିଲେ। ପାଖାପାଖି 15 ଟଙ୍କା ରୋଜଗାର ହେଉଥିଲା ଦିନସାରା ପରିଶ୍ରମ ପରେ। ଏବେ ଆଉ ସେ ବଳ ବୟସ ନାହିଁ, ପାଖାପାଖି 85 ବର୍ଷ ବୟସ ହେଲାଣି, ତଥାପି ଦିନକୁ ପାଖାପାଖି 20 ଭାର ପାଣି ବୋହିବାକୁ ପଡ଼ୁଛି। ଏବେ ଭାର ପିଛା 8ରୁ 10 ଟଙ୍କା ମିଳୁଛି। ଏହି ରୋଜଗାରରେ ସେ ନିଜ ପୁଅ ଝିଅଙ୍କୁ ବଢ଼େଇ କୁଢ଼େଇ ବାହାଘର ବି କରିଛନ୍ତି, ତଥାପି ଥକି ନାହାନ୍ତି। ତେବେ ଏକଥାରେ ଆମ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ପରିବାରର କ'ଣ ଆଉ କେହି ନାହାନ୍ତି ଯେ ବିଶ୍ରାମ ନେବା ବୟସରେ ବି ବୀରମୌସାଙ୍କୁ ଏଭଳି କାମ କରିବାକୁ ପଡ଼ୁଛି? ପାଣି ଦେବାର ହେଇଗଲା 33 ବର୍ଷ, ମୋର କିଛି ନାହିଁ, ଭାତ ତ ମରିଗଲା, ଜାଳ କାଟିବାକୁ କେହି ନାହାନ୍ତି, ହାଣ୍ଡି ଗଢ଼ିବାକୁ କେହି ନାହାନ୍ତି, ଆଉ ମୁଁ ତ ସେଇ ଏଇ ଧନ୍ଦା ଧରିକିରି ତ ଚଳିଲି, ଛୁଆ ପିଲାଙ୍କୁ ପାଳିଲି ଆଉ। ସେତେବେଳେ ପରା ପାଣି ଭର ଟଙ୍କାରେ 4 ଭର ପାଣି, ଆଉ ଦିନକୁ 10-12 ଟଙ୍କା ପଇସା ଭେଇକି ସେଇ ସେଇଆକୁ ଆଣିକି ଚାଉଳ କିଣିକିରି ଡାଲି ତେଲ ଲୁଣ ସବୁ କିଣିକିରି ଆଣିକିରି ଖାଇବୁ 4-6 ଜଣ, ଗ୍ରେସ ଭାତ ଧୋଇ ପିଲା ଚାରି, ଆଉ କ'ଣ କରିବୁ? ସେତେବେଳେ 10-15 ଟଙ୍କା 20 ଟଙ୍କା ଏତେ ରୋଜଗାର ହେଉଥିଲା ସେତେବେଳେ। ବ୍ରିଟିଶ ଅମଳ କଥା ମୁଁ କହୁଛି, ଅନ୍ୟ 100-150 ଏମିତି ହେଉଛି, କହିଛି ନ କଲେ ନ ରହିଯିବ ନା କାଳ ହେଲା ଦେଣୁଷଣ, ଆଉ ପୁଅ ଦୁଇଟା ତ ଅଯୋଗ୍ୟର ହେଲେ ଯୋଗ୍ୟତା ହେଲେନି, ତାଙ୍କ ମନକୁ ସିଏ ଯାହା କଲେ, ପିଲା ନାତି ତିନି ନାତିଣୀ ତିନୋଟି ଯେ ତାଙ୍କୁ ଦେଖିବାକୁ ପଡ଼ୁଛି, ଆଉ ସବୁଆଡ଼ିକି ତ ଚିନ୍ତା କରିକିରି ଇଏ ଧନ୍ଦା କରୁଛି ଆଉ, ଆଉ କ'ଣ କରିବି? ମୋର ଏଠି ଚାଟ ଦୋକାନ 25 ବର୍ଷ ହେଇଗଲା। ମଉସା ଆମକୁ ଦୋକାନ ହେଲା ଦିନ ଠାରୁ ଦେଇ ଆସୁଛନ୍ତି ସାର୍। ପାଣି ଆମର 5 ବାର 6 ବାର 7 ବାର ଏମିତି ଦିଅନ୍ତି ଆଉ। ଆଗରୁ ମଉସା 3-4 ଟଙ୍କା ନେଉଥିଲା, ଏବେ 8 ଟଙ୍କା ନେଉଛନ୍ତି ଆଉ। ପାଣି ଦେଉଛନ୍ତି 10-12 ବର୍ଷ ହେଲା। ଆମେ ତାଙ୍କୁ ଦେଉଥିଲୁ 10 ଟଙ୍କା ଲେଖା, ଆଜ୍ଞା, ଏ 5 ଟଙ୍କା ଲେଖା ଦେଉଥିଲୁ, ଏବେ ଦୁଃଖ ଲାଗୁଛି ବୋଲି 10 ଟଙ୍କା ଲେଖା ଦେଉଛୁ, 2 ବାରକୁ ଆମେ 20 ଟଙ୍କା ଦେଉଛୁ। ବଜାରରେ କଥାବାର୍ତ୍ତା ସାରି ତାଙ୍କ ଘରକୁ ଗଲୁ। ଘରର ଅବସ୍ଥା ହିଁ କହିଦେଉଥିଲା କାହିଁକି ବୀରମୌସା ଏ ବୟସରେ ପାଣିଭାର ବୋହୁଛନ୍ତି। ସେଠି ଦେଖିଲୁ ପଖାଳ ଭାତକୁ ଭଜା ଆଉ ଖଟା ଖାଇ ବଞ୍ଚିବାର ରାହା ଖୋଜୁଛନ୍ତି ପୁରା ପରିବାର। କେମିତି କ'ଣ ଗଣ୍ଡେ ଖାଇଦେଇ ପୁଣି ପାଣି ବୋହିବାକୁ ଚାଲିଯାଆନ୍ତି ଏଇ ବୃଦ୍ଧ ଜଣକ। ଭାରି ସ୍ୱାଭିମାନୀ, ସେ କାହା ଆଗରେ ହାତ ପତାଇବାକୁ ନାରାଜ। କାନ ତ ଶୁଖା ହେଲାନି, କାମ ଧନ୍ଦା କରୁନାହାନ୍ତି, ଦିଅରେ ସେମିତି ହାତ ଗୋଡ଼ ଛଟା ସିଏ ଯାଇପାରୁନାହାନ୍ତି,
ଆଉ ଆମେ ଯାହା ଯେମିତି କରୁଛୁ ଯେଉଁ କାମ ସେଥିରେ ତ ହଉନି ନା, ସେଥିପାଇଁ ବାପା ତ ଆଗରୁ ଚଳଉଛନ୍ତି, ଏବେ ଚଳଉଛନ୍ତି ଯାଉଛନ୍ତି ଆଉ ପାଣି ସେ ଭୋଇଛନ୍ତି, ସେଇଥିରେ ଆମେ ଚଳୁଛୁ। ଗାଁର ବୋଉ ଯେହେତୁ ଆଉ କୁଆଡ଼େ ଯାଇ ହେଉନୁ, ଖରାପ ଲାଗିବ କିଏ କ'ଣ କହିବ ବୋଲି ଭୟ, ସେଥିପାଇଁ ଯାଉନୁ। ଘରେ ଯାହା ଦୀପ ଇପାଳି କାମ କରୁଛୁ ସେଥିରେ ଖୁସି ହେଉନି, ସେଇଥିପାଇଁ ବାପା ଯାଉଛନ୍ତି। ଆଗରୁ ତ ଚଳଉଛନ୍ତି, ସେମିତି ଚଳଉଛନ୍ତି, ସେଇଥିରେ ଯାହା ଯେମିତି ଚଳଉଛୁ। ତେଣୁ ଦେହରେ ବଳ ଥିବା ଯାଏଁ ନିଜ ପରିବାରର ମେରୁଖୁଣ୍ଟି ହୋଇ ଠିଆ ହେବେ ବୀର ମଉସା। ଆଜିର ଯୁବପିଢ଼ି ଯିଏ ବାହା ହେଲା ପରେ ଘରଠୁ ଅଲଗା ହୋଇଯାଉଛନ୍ତି, ସେମାନେ ଅନ୍ତତଃ ଏହି ଭିଡ଼ିଓ ଦେଖିବା ଦରକାର, ଶିଖିବା ଦରକାର ବୀର ମଉସାଙ୍କ ତ୍ୟାଗରୁ। କାରଣ ଏଭଳି ତ୍ୟାଗ ଦ୍ୱାରା ହିଁ ବଞ୍ଚି ରହିଛି ସ୍ୱାଭିମାନ, ବଞ୍ଚି ରହିବ ମଣିଷ ପଣିଆ, ଆଉ ବଞ୍ଚି ରହିବ ପରିବାର। ଭୁବନେଶ୍ୱର ବାଳକାଟିରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।